ପଦମର୍ଯ୍ୟାଦା ଆଉ ଗମ୍ଭୀରତାକୁ ଲକ୍ଷ୍ୟ କରିକି ମୁଁ ମୋର କଥା ରଖିସାରିଛି ଏବଂ ମୁଁ କେବେ ବି କହିନାହିଁ ଯେ ଏ କଥାଟା ଠିକ୍ ବୋଲି। ଆମେ କହିଛୁ, ଆମେ 100 ଥର ଯାଇଛୁ ଆଗରୁ, କିନ୍ତୁ ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା। ଏବଂ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ସେ ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି, ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି। ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି। ଏବଂ ଯେଉଁ ଅପରିପକ୍ୱର କଥା କହୁଛନ୍ତି ଆଜ୍ଞା, କେହି ମା ପେଟରୁ ପାଠ ଶିଖିକି ଆସିନଥାଏ। ମୁଁ ମୋ ବ୍ୟକ୍ତିଗତ କଥା କହୁଛି। ଆଉ 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କ'ଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଇଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଇଟା ଅପରିପକ୍ୱତା ହେଇଗଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହେଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡ଼ିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା? ଆମର ଆଜ୍ଞା ଅପରିପକ୍ୱତା ଯେ ଆମେ ଅଭାବନୀୟ ସ୍ଥିତିରେ ଏ କଥାଟା କଲୁ। ଦେଖନ୍ତୁ, ରାଜ୍ୟରେ ଅନେକ ପ୍ରସଙ୍ଗ ଅଛି। ଆଜିର ଦିନରେ ଆଜ୍ଞା ଲୋକ ପାଣି ପାଉନାହାନ୍ତି, ବିଜେଡ଼ି ଦାୟୀ ଏଥିପାଇଁ, ତା ଉପରେ ଗଠନମୂଳକ ସଜେସନ୍ ଦିଅନ୍ତୁ। ଆଜିର ଦିନରେ ଟିଚର ନାହାନ୍ତି, ବିଜେଡ଼ି ଦାୟୀ ଏଥିପାଇଁ, ତାରି ଉପରେ ଗଠନମୂଳକ ସଜେସନ୍ ଦିଅନ୍ତୁ। ଆପଣମାନେ ଉଚ୍ଚଶିକ୍ଷା ବିଭାଗର ଯେତିକି ସମସ୍ୟା କଥା କହିଲେ, ଏ ତ 6 ମାସ ଭିତରେ ଆମେ ତିଆରି କରିଦେଇନାହୁଁ। ଆମେ ତାହାକୁ କେମିତି ସମାଧାନ କରିହେବ, ସେଥିପାଇଁ ଆମେ ବାଟ କାଢୁଛୁ। ଆପଣମାନେ ଗଠନମୂଳକ ସଜେସନ୍ ଦେଇକି ଏ କଥାଟାକୁ କଲେ ଠିକ୍ ହେବ। ଏବଂ ଆଜି ଓଡ଼ିଶାବାସୀ ବି ଲକ୍ଷ୍ୟ କରୁଛନ୍ତି, ଆପଣମାନେ ବି କେଉଁଠି ନା କେଉଁଠି ଅନୁଭବ କରୁଥିବେ ଯେ ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଆପଣ ଥରେ କହିଲେ, ଦୁଇଥର କହିଲେ, ତିନିଥର କହିଲେ, ଠିକ୍ ଅଛି। କିନ୍ତୁ ଯେଉଁ ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସିଏ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି। ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡ଼ିଆରେ ଚାଲିଲା। ତା ପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ, "ଆରେ, ଇଏ କ'ଣ ଚାଲିଛି?" ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କେଉଁ ଦିନ? ଯାଜପୁରର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ୍ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯେଉଁଦିନ ପାଣ୍ଡୁ ଉପାଖ୍ୟାନ ଆଡ଼୍ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ। ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ୍ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ଆପଣ ଭର୍ତ୍ସନା କରୁଛନ୍ତି ମୋତେ, ଠିକ୍ ଅଛି। କିନ୍ତୁ କେଉଁ କେଉଁ କଥା ଉପରେ ଭର୍ତ୍ସନା କରୁଛନ୍ତି, ଆପଣମାନେ ତ ସମସ୍ତେ ଦେଖୁଥିବେ ଯେ କ'ଣ ସୋସିଆଲ ମିଡ଼ିଆରେ ଚାଲିଛି ନା, ସୂର୍ଯ୍ୟବଂଶୀ ସୂରଜର ସାଙ୍ଗିଆ ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, ଆପଣମାନଙ୍କର ନାଁ, ଜାତି, ଗୋତ୍ର, କେଉଁଠି ଜନ୍ମ ହେବେ ଆପଣ, ଏଇଟା କାହାର କ୍ଷମତା ଥାଏ ସେଥିରେ ନା କାହାର ସେଥିରେ କୌଣସି ନିୟନ୍ତ୍ରଣ ଥାଏ? ସୂର୍ଯ୍ୟବଂଶୀ ସୂରଜ କାହିଁକି ସେଠି ଲଗାଉନାହାନ୍ତି ତା ସହିତ? ଆରେ, ବାପା ମା ଯାହା ଦେଇଥିବେ, ବାପା ତ ନାହାନ୍ତି, ମୁଁ କହିବି କାହାକୁ? ଦ୍ୱିତୀୟ କଥା, ସୂର୍ଯ୍ୟବଂଶୀ ସୂରଜର ଗୋଟେ ଭିଡ଼ିଓ କଲେଜ ସମୟରେ ଚାଲିଥିଲା, ତାକୁ ବର୍ତ୍ତମାନ ଏଇ କଥା ସହିତ ଯୋଡ଼ା ଯାଉଛି। କଲେଜ ସମୟରେ କ'ଣ ହେଇଥିଲା? ଫେମସ୍ ଗ୍ରାଉସ୍ ଡୋଜ୍ ନେଇକି ବର୍ତ୍ତମାନ ଏବେ ବି ହାତ ଫାତ ଚାଲିଛି, ହଜାର ହଜାର ଭିଡ଼ିଓ ବର୍ତ୍ତମାନ ବାହାରକୁ ଆସୁଛି, ସେ କଥା ଦେଖାଯାଉନି। ଏଗୁଡ଼ା ସବୁ ପରିପକ୍ୱତା? ସୂର୍ଯ୍ୟବଂଶୀ ସୂରଜର ଅପରିପକ୍ୱତା। ତେଣୁ ଆଟେନସନ୍କୁ ଡାଇଭର୍ଟ କରା ନଯାଉ। ଯେଉଁ ନବୀନ ନିବାସରେ ସନ୍ନ୍ୟାସୀ ମହୋଦୟ ରହିଛନ୍ତି, ସିଏ ଯାହା ବୁଦ୍ଧି ଦେଉଛନ୍ତି, ସେଇଥିରେ ମାତୁଛନ୍ତି। ଦଳ ବୁଡ଼ିଗଲା, ବର୍ତ୍ତମାନ ଇଏ ବ୍ୟକ୍ତି ବିଶେଷମାନଙ୍କୁ ବୁଡ଼େଇବାକୁ ବସିଛନ୍ତି। ଧନ୍ୟବାଦ।